ଯାଇଛି ତା ହାଣ୍ଡି ଆଣିତେ ଯାଇଛି ଏତେ ଦେଖା ଯାଏ ତ ଆସୁ ଆଜି ଆଜି ମାଲିକ ଆସୁ ତାକୁ 100 ଚଲେଇବି ଆସୁ ତ ମାଲିକ ଆସୁଛୁ ନା କିସ ମାଲିକ ଆଇଲା ଏଇ ଦେଖ ଦେଖ ଏଇ ଚାଲିଛି ହଲି ହଲିକା ଆସୁଛି ଦେଖ ଏଇ ସାରେ ଖାଇବା କାଇଁ ଚୁଚୁ ହେଲା କାଇଁ ସାରେ ଦିଅ ଦିଅ ଖାଇଦବା ଆଉ ମୁଁ ଖାଇବା ଆଣିବା ପାଇଁ ଯାଇଥିଲି ସବୁ ଦୋକାନ ବନ୍ଦ ହେଇଗଲାଣି ଆଉ କଣ କରିବା ହଉ ତମାନ ସବୁ ଆଜି ସୁନା ମୁଢି ଖାଇଦବ ଘରେ ଆଳୁ କଷା ହେଇଯାଇଛି ମୁଢି ଆରାମସେ ଖାଇକି ଯିବ ଆଜି ଟିକେ ଆଡଜଷ୍ଟ ଟିକେ କରିଦବ ଆଉ ମୁଢି ଆଳୁଦମ ମୋ ବାପ ଜଣେ ମୁଢି ଆଳୁଦମ ଖାଇଥିଲି ନା ସା କୋଉ ମୁଢି ଆଳୁଦମ ଭାଇ ଉଠି ଆସ ଭାଇ ଏ ମୁଢି ଆଳୁଦମ ଦବ